ছেড়া জীবন সাথে থানা ছাড়া কি আমি গোটা জমিকে মারিয়া চলছি এই উদ্দলিয়া গাই রখেছি গুলো সারা কি নাটক পকেলা কনি এ খেলতা জমিকে গাই নাত পকেই বাড়ি বসা মু তত নাত পকেইছি তু নাটক পকেই হ্যাঁ তু হ্যাঁ বে সারা জানি হনতলা সারা গাই সাইজির তো তু ହେଇଛୁ ये नात माइला मु ठौरे কই কইছু नहीं नहीं সেই গাই ভলিয়া তু নাত মাইলু কি গাই নাত মাইলা মু ठौरे পাইলি বাড়ি বসা মতে তো রাত্রি অতে তুমি ঘরে গাই পাই ফেলি না গজা তু গাই অন্তর পাতর করছল তোর পাতর आ পরকু দউଛୁ মা বেলু গাই চাকি হউଛୁ সেইদিন গজা জগনিকা পরকু দউছি তো বেলକୁ জাকি হউছি ଆଉ ବାড়ি ବସା ନେଇଲୁ ଗଛ ହେଇନାରେ କେବେ ମୁହଁକୁ ଦେଖିଛି ମୁଁ ନାଗୁଆ ଗୋରା କହିବି ବୋଲି ତୋ କତିକି ଦୌଡୁଛି ନା ଆଉ ତୁ ଯେତେବେଳେ ତା ବଡି ପୁରା ତେର୍ଛି ଗଲାଣି ମୁଁ କଣ କରିବି କହିଲୁ ଖାଲି ମୁଁ କହୁଛି ତୋର କ୍ଷୀର ପିଇଦେଲା କାହିଁକି ମୋ ଘରେ ତୁ ରାତିରେ ଧରି ପଇଥିଲୁ ମତେ ଦୁଃଖ ବାଡି ବସା ଦେଖିଲୁ ଅମିତି ଜାଗା କାହିଁକି ପିଇଦେଲା ମତେ ଧରା ଦଉଛୁ ସେଇଠି ରାତିରେ ଆସି ମୋ ଘରେ ପଶିବୁ ଏଇଠି ତୁ ମତେ ଧରିଛୁ ମୁଁ ତୋ ନାଁରେ ଆଟେମ୍ପ ଟୁ ରେପ୍ କେସରେ ଥାନାରେ ଖବର ଦେବି ଏବେ 4-5 ଜଣ ମାଇକୁ ଏକାଠି କରି ମୁଁ ସତ କହୁଛି ଥାନାକୁ ଯିବି କହୁଛି ଯଦି ମୁଁ ଦେଖେ ମୁଁ ତତେ କହିଲି ମୁଁ କଣ କହିଲି ମୁଁ ଗାଈ କି ଧରିଛି ତୁ ଗାଈ ନ ଧରି ଯଦି ମାଇ ଧରି ହେଇଯାଇଛି ତାହେଲେ ମୋର ସେଇଟା ଭୁଲ ତେଣୁକରି ତୁ ଗୋଟେ କଥା ଆମ ଭିତରେ କମ୍ପ୍ରମାଇଜ କରିଦେ କଣ କମ୍ପ୍ରମାଇଜ କରିବୁ ତୁ ଜାଣିଲୁ ମୁଁ ଜାଣିଲି ଆମ ଧରା ଧରି କଥା ତୁ ଗୋଟା କିଛି ପଇସା ନେଇକିରି କାମ ଛାଡିଦେ ଏଇଠି କଟିଯିବ ଆଉ ପାଶା ଛିପ ମାରନା ଗୋଟେ ଅସୁନା ଲାଗୁଛି ତୁ ଛିପଟା ନେ 2000 ଧ କେତେ ଟଙ୍କା 2000 ବାড়ি ବସା ମୋ ଇଜ୍ଜତ ଆମେ 3000 ଆଉ 200 ଦେ ଗାଡି ଖର୍ଚ୍ଚ ଧ ଯା 3000 ହେଲା ଶଳା କଣ ଆଉ କେତେ ରହିଲା କଣ କରି ମରି କହିଲି ଶଳା ଗୁରୁବାର ଟା ଲକ୍ଷ୍ମୀ ଚାଲିଗଲେ ଶଳା ହତ ଲକ୍ଷ୍ମୀ ବାଟା ବୋଇଲା ମତେ ଆଉ ଏଇରେ ବାড়ି ବସା ଆଜି କିବାରୁ ଗୁରୁବାର ବା କଣ କରିଦେଲୁ ରେ ମା ଲକ୍ଷ୍ମୀଙ୍କ ବାର କଣ କଲି ମୁଁ ବାସ୍ ବାସ୍ କଣ ଆଜି ଗୁରୁବାରରେ ତୁ ମୋ ଇଜ୍ଜତ ପୁରା ହାତ ପକେଇଦେଲୁ ସେମିତି କେତେ କରିଲୁ ମୁଁ କଣ କରିବି ଆଜି ଗୁରୁବାରଟାରେ ମୁଁ ଅସତି ହେଇଗଲି ଶଳା ମୁଁ କେତେବେଳେ କଣ କଲିବି ମୁଁ ଖାଲି କୁଣ୍ଡେଇକି ଧରିଛି ସେ ଗାଈ ମୁଁ କଣ କରିବି ଏବେ ମତେ ଆଉ କିଏ ରଖିବ ଆଜି ଗୁରୁବାରଟାରେ ଧର ଉଡ଼ା ମୋ ଇଜ୍ଜତ ହରଣ କରିଦେଲା ମୁଁ ଏଇଟା କେମିତି ପବିତ୍ର ହେବି କଣ କରିବି କ୍यों ପାଇଁ ଚିତ୍କାର ଉଠା ନିଦ ହେଇଗଲୁ ଷଣ୍ଢରେ କଣ ରେ ଆଉ ନାଇଁ କଣ ହେଇଛି ରେ ଆଉ ନାଇଁ ମୋର ଏ ଲପୁ କଣ ହେଇଛି ରେ ଲପୁ ଆଉ ଲବୁ ଦେଇ ପାରିବନି ଲପୁ କଣ ହେଇଛି ଆଉ ନାଇଁ କଣ ହେଇଛି କହ ଇଏ ଆଜି ଗୁରୁବାରଟାରେ ଇଏ ଧର ଉଡ଼ା ମୋ ଇଜ୍ଜତ ହରଣ କରି ମୁଁ ଏକା ପବିତ୍ର ହବା ପାଇଁ ମତେ ଗୟା ଯିବାକୁ ପଡିବ ନା ରେ ଗୋୟାର ହବନି ଇଏ ଯୋଉ କାଣ୍ଡ ହେଇଛି ଇଏ ଗୋୟାର ହବନି ଆଉ ଗୋୟା କିଛି ହବନି ଇଏ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି ତତେ ପବିତ୍ର ହବାକୁ ଗଲେ ବର୍ତ୍ତମାନ ବେଲେ ତତେ ଯିବାକୁ ପଡିବ ହାଇଦ୍ରାବାଦ ହାଇଦ୍ରାବାଦର ଗୋଟେ କୁଣ୍ଡ ଅଛି ସେ କୁଣ୍ଡରେ ଯାଇ ବୁଡ ପକେଇବୁ ମୁଣ୍ଡକୁ ବୁଡେଇବୁ ତାପରେ ଯାଇ କ୍ଲିୟର ହବୁ ମତେ କହ ସେ ଯୋଉ କଣ ହାଇଦ୍ରାବାଦ ସେ ହାଇଦ୍ରାବାଦ ଗଲେ କେତେ ଟଙ୍କା ଖର୍ଚ୍ଚ ହବ ହାଇଦ୍ରାବାଦ ବର୍ତ୍ତମାନ ଗଲେ ତୁ ତ ଆଉ ଟ୍ରେନ ଫେନରେ ଯାଇପାରୁନୁ ଟିକେଟ ହୁଏ ଫ୍ଲାଇଟ ରେ ଯିବ ବୁଡୁ ଫ୍ଲାଇଟ ରେ ଯିବ ବୁଡୁ ଟଙ୍କା କେତେ ଟଙ୍କା ଖର୍ଚ୍ଚ ହବ ଫ୍ଲାଇଟ ଟିକେଟ ଆସିଯିବ ମୋଟାମୋଟି 5,500 6,000 ଭିତରେ ଆସିଯିବ ତାପରେ ଖର୍ଚ୍ଚ ପତ୍ର ମିଶିକି ଟଙ୍କା 20,000 ଦରକାର ଟଙ୍କା 20,000 ହେଲେ ଯାଇ ସେ ପଇତ୍ରକି ଆସିବ କଣ ଦୌଡ଼ି ଆଇଲୁ ଦାଣ୍ଡରୁ ବୁଝି ପକେଇଲେ ବାରି ଆଣିବେ କଣ ଦୌଡ଼ିକି ସିଆଡୁ କୁଆଡୁ ଆଇଲୁ ବର୍ତ୍ତମାନ ସେ ଯୋଉ ପରିସ୍ଥିତି ହେଇଛି ବୋଲେ ତାକୁ ହାଇଦ୍ରାବାଦ ଯାଇ ପବିତ୍ର ଗଲେ 20,000 ଖର୍ଚ୍ଚ ହବ 20,000 ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି ମାନୁଛି
হ্যাঁ ମୁଁ ଯେତେବେଳେ ପଶିଲି ତା ଗୁହାଳେ ଶଳା ମୋର ତ ଭୁଲ ମୁଁ ଖର୍ଚ୍ଚ କରିବି ଆଜି ଗୁରୁବାର ଭୁଲ ହେଇଗଲାରେ ଇଏ ହରାଜ ଗୁରୁବାର ଗୁରୁବାର ମାନେ ଆହୁରି 5,000 ଅଧିକା ଖର୍ଚ୍ଚ ହବ ଗୁରୁବାରେ କେତେ ସତୀ ଜାଣିନି ସେ ବୁଢା ହଁ ନାରୀ ନୁହଁ ମତେ ପୁରୁଷ କେହି ଟଚ୍ କରିନାହାନ୍ତି ଗୋଟେ ଧର ବୁଢାଟେ ତୁ ମତେ ଟଚ୍ କଲୁ ଆଜି ପୁଣି ଗୁରୁବାରେ ବିଶ୍ୱାସ କରିବୁନି ସେ ମୁଁ ଗାଈ ଗୁରୁବାର ପାଇଁ ଏକ୍ସଟ୍ରା ପଇସା ଲାଗିବ ସେ ଜାଣିବେ 25,000 ଦେ 25,000 ଦେ ଦେ ଯଦି ଶନିବାର ହେଇଥାନ୍ତା ଏଟା 15,000 ହେଇଯାଇଥାନ୍ତା ଗୁରୁବାର ନା 5,000 ଅଧିକା ଲାଗିବ ଆଉ ତାହେଲେ ଗୁରୁବାରେ ଯଜ୍ଞ ହବ ତା ଦେହରେ ଘିଅ ଢଳା ହବ ନଡ଼ିଆଟା ପୋଡା ହବ ତା ଉପରେ ମୁଁ ବସିବି ମାଲୁ କେତେ କଷ୍ଟ ସେ ପାଇଁ ଇନ୍ଦିଆ କାମ କରୁଛୁ ତୁ ସିନ୍ଦିଆ କାମ କରିଦେଲୁ ସେ ନିରୀହ ଚଢାରେ କିਉଁ କରିବ ନିରୀହ ଛୁଆ ତୁ ସିଆଡୁ କୁଆଡୁ ଆଇଲୁ ମୁଁ ସିଆଡୁ କଣ ଆମ ଘର ଭିତରେ ଥିଲେ ଆଇଲେ ଆଉ ସିଆଡୁ କଣ ଆଇଲି ସେ ଘରେ ପାଇଁ ତା ଘରେ କଣ ଆଉ 2 ଜଣ ରହିବାକୁ ଜାଗା ଅଛି ନା କଣ କେন ଇଏ ଅସୁବିଧା ତାର ତ ମୋର ଆଗ ପଛ କେହି ନାହାନ୍ତି ଆଉ ମତେ ଜଗିବା ପାଇଁ କେହି ନାହାନ୍ତି ଜଗୁଥିଲା ତାର ତ ଇନ୍ଦିରା ଆବାସ ପାଇଥିଲା ଗୋଟେ ଘର ପାଇଥିଲା ତା ସାଙ୍ଗରେ ମିଶେଇକି ଆଉ ଗୋଟେ ବଡ କରିଦେଇଛି 15 ଫୁଟ 12 ଫୁଟ ଘରଟା ଆଉ ସେଠି କଣ ରହିବନି କି ତାମାନେ କଣ ରହି ଗୋଟାଏ ଖଟ ପଡିଛି ଏ ଖଟ ତଳେ କିଏ ହେଲା ମୁଁ ଖଟ ତଳେ ସେ ଉପରେ ନା ତୁ ତଳେ ନା ମୋ ଉପରେ ଇଏ ମୁଁ ଉପରେ ଶୋଇଥିଲି ମୋ ଖଟଟା ନା ମୋ ଉପରେ ଆଉ ସେ ଉପରେ ଶୋଇଥିଲା ମୁଁ ତଳେ ଶୋଇଥିଲି ଓହୋ ଉପରେ ତଳେ ହେଇକି ଶୋଇଗଲୁ ତାହେଲେ ତମେ ଉପର ତଳ ହେଇ ଶୋଇଥିଲ ହଁ ତାହେଲେ ଏଇ ବାବଦ 25,000 ଖର୍ଚ୍ଚ ହବ ହଁ ତାହେଲେ କେତେ ଶୁଣୁ ଯଦି ଏ ବାବଦ ଛୁଇଁଦେଲି ଖର୍ଚ୍ଚ ହଁ। ଦେଖିଲେ କେତେ ଖର୍ଚ୍ଚ ହବ ସାଡୁ ଜାଣା ୟାଡୁ ଛାଡୁ କଥା କେଉଁ କହୁଛୁ ରେ ମୁଣ୍ଡ ଖରାପ କଲା ତୁ ମତେ ପଚାରି ପାରିବୁନି କି ତୁ ମତେ ପଚାରିବୁନି କି ରେ ମୁଁ ଯୋଉ ରାତିରେ ଶୋଇଥିଲି କଣ କଣ ହେଇଛି ମତେ ପଚାରୁ ତାପରେ ଯାଇକି ଆଗକୁ ଯିବ ନାଇଁ ନାଇଁ ଚାରି ବର୍ଷ ତ ଖାଲି ମାରି ଯାଉଛି ସେ କରିବା କଥା କଣ ସବୁ ମୁଁ ଜାଣିନାହିଁ କି ତୁ ଭଲ ତୁ ଆଗ ମୋ ଟଙ୍କାଟା ଦେନି ଘର ଭିତରେ କାହିଁ ପଇସା ଲାଗୁନି ଘର ଭିତରେ ତ ପଇସା କଣ କଣ କେଳିକାରି ସବୁ କରୁଛୁ ତ ତୋରି ମୁହଁ ଟିକେ କହ ଶୁଣିବୁ ବେଲେ ଶୁଣିବାକୁ ହେଲେ ପଇସା ପଡିବ ପଇସା ପଡିବ କଣ ଶୁଣିଲେ ପଇସା ପଡିବ ଆଉ ରାତିରେ କଣ କଣ ହେଲା ସେଇଟା ଯଦି ଆମେ ବର୍ଣ୍ଣନା କରି କହୁ ବେଲେ ପଇସା ପଡିବନି କି ପଇସା ପଡିବ ବୋଲେ ପଇସା ତମେ ଦେଖ ଗୋଟେ କଥା ତମେ ଶୁଣିଲେ ପଇସା ଖର୍ଚ୍ଚ ହଉଛି ନାଇଁ ଦେଖ ତମେ ମୋବାଇଲରେ ଯୋଉ ଦେଖୁଛ ଶାଳୀ ଭିଣେଇର ପ୍ରେମ ଗପ ମାଷ୍ଟର ଛାତ୍ରୀର ପ୍ରେମ ଗପ ଏଗୁଡା ଯୋଉ ଶୁଣୁଛ ନେଟ ପଇସା ଖର୍ଚ୍ଚ ହଉଛି ନା ନାଇଁ ମୋବାଇଲରେ ତ ଶୁଣୁଥିବ ବୋଲେ ସେଥିପାଇଁ ସେଠି ଯେମିତି ନେଟ ବାଦରେ ପଇସା ଖର୍ଚ୍ଚ ହଉଛି କୋଉ ପଇସାଟା ଖର୍ଚ୍ଚ ହଉନି ଦବୁ ଦେଖିଲେ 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 ପାଖାପାଖି ବେଶୀ ନାହିଁ ଟଙ୍କା 50,000 50,000 ଦବ 50,000 ଦେଖିବ ବୋଲେ 50,000 ଦେଲେ କିଣ ଆଣିଛ ତା ମୁହଁଟା ଦେଖାଯିବନି ଆଉ ନା ମୁହଁଟା ଜାଲି ଜାଲି କରିଦିଆଯିବ ଜାଲି କରିଦବ ଜାଲି ଜାଲି କରିଦବ ଅନ୍ୟାନ୍ୟ ପ୍ରଶ୍ନଟା ଦେଖିବାରୁ ମୁହଁଟା ଦେଖାଯିବନି ଆଉ ଯଦି କ୍ଲିୟର ଦେଖିବ ତାହେଲେ ଟଙ୍କା 70,000 ଦେଲେ ହବ ଆଉ ତୁ କ୍ଲିୟର ପାଇଁ 70,000 ତମେ ଚାଇନା ଭିଡିଓ ଦେଖୁଛ ଜାପାନ ଭିଡିଓ ଦେଖୁଛ ଏଇଟା ଦେଖିଲେ ତମେ ପଇସା ଅଧିକା ଲାଗିବନି ଆମେ ନିଜ ଲୋକ ଦେଖିବୁ ମାନେ ଅଧିକା ପଇସା ଖର୍ଚ୍ଚ ଶୁଣୁ ଗୋଟେ କାମ କର ତା ନହେଲେ ଯାହା ଗୋଟେ ଘଟଣା ଘଟିଛି ହଁ। ଆଉ ମୁଁ ଆଉ କାହିଁକି ଇଏ କରିବି ହଁ। ଟଙ୍କା ଧ ମୁଁ ଆଉ ଯିବି ନାହିଁ ତୁ ତ ଟଙ୍କା ଧରେନି ଟଙ୍କାଟା ମୁଁ ଧରେ ତାକୁ ଦେ ତାର ଆଉ ଅଣ୍ଡଳ ପାଇଲେ ତ ମାରି ହଉଛି ହଉ ହଉ ଏଇ ଶୁଣୁ ଗୋଟେ କାମ କରିବା କଣ କରେ ତୁ ତ ତୋର ଏଠି ରହୁଛୁ ହଁ। ମୁଁ ବି ଟଙ୍କା ଦେଲି ସେ ତ ପୁଣ୍ୟ ହେଇଗଲା ହଁ। ମୁଁ ଆଉ କାହିଁ ଯିବି ଆଉ ମୁଁ ଆଉ ଯିବି ନାହିଁ ଆରେ ମୋ ସାଙ୍ଗରେ ତୁ ରହିବୁ ତୋର ରହୁଛୁ ହଁ। ସେ ଉପରେ ରହୁଛୁ ଜାଗା ନାହିଁ ବା ମୁଁ ମଝିରେ ରହିବି ବା ସିଏ ତଳେ ତୁ ଉପରେ ମୁଁ ମଝିରେ ଲବୁ କେବେ ଦବୁ ଏବେ ନବୁ ଇଏ ଲବରେ ଇଏ ଶଳା ଟିକେ ବେମାରିଆଟା ବେମାରୀଟା ବେଲେ ଅଣ୍ଡା ଫଣ୍ଡା ଅଧିକା ଖାଇଦେଇଛି ଯାକୁ ନେଇକି ଇଏ ଯୋଉ ହାତୀ ୟା ସୁଣ୍ଡଟାକୁ ନେଇକି ପାଣିରେ ବୁଡେଇ ଦେଲେ ବେଲେ ଠିକ ସାଇଜ ହେଇଯିବ ଆଖି କାନରେ ପାଣି ପଶିଲେ ବେଲେ ସାଇଜ ହେଇଯିବ ଦଶ ରହିବ ତ ଚାଲେ ଚାଲ ମଝିରେ ରହି ପରା କହୁଛୁ ଚାଲ ମଝିରେ ରହିବ ଆରେ ଶଳା ମତେ ନେଇକି ପାଣିରେ ବୁଡେଇ ଦେଲେ ଠିକ ସାଇଜ ହେଇଯିବ ସୁଣ୍ଡଟାକୁ